ନିଅ ଗୁଣ୍ଡା ଖାଇଦିଅ। ଆଜି ଛତୁ ଆଣିଛୁ ନା କଣ? ନା ପଖାଳ ଭାତ ଆଣିଛି ବା। ଟୋକା ଗୋଟେ କଥା କହିବି ନା? ତମେ କଣ କହିବ ମୁଁ ଜାଣିଛି, ମୁଁ ବହୁତ ସୁନ୍ଦର। ଭାତ ଲୁଣ ପକେଇଛୁ ନା ନାଇଁ? ବୋଲା ମୁଁ ଭାତଟା ଆଣିଛି କଣ ଲୁଣ ପକାନ୍ତିନି? ତମ ମାଇ ବୋଉ କଣ ଭାବୁଛ? ଆଉ କେହି ନାହାନ୍ତି ଗୋଟେ ଦଉନୁ। କଣ ଦେବି? କଣ ପାନ? ମୋ ଭାତ ଢାଳି ଦେବି। ଦଉଛି ତୁ କାହିଁକି କଣ ମୁଣ୍ଡଟା ହଲଉଛୁ? ମୁଁ କଣ କରିବି? ମୋ ମୁଣ୍ଡ ପା ହଲୁଛି। ତୋର ଏଟା ମୁଣ୍ଡ ନା ଚନ୍ଦକା ହାତୀ? ଶୁଣ୍ଢ ଲୋ ଶୁଣ୍ଢ। ରୁହ, ମୋ ବାଳ ଅଡୁଆ ହେଇଯାଉଛି, କଣ କରୁଛ ତମେ? ମନ କାହାଣୀରେ ଶୁଣିଛି ତତେ ଦେଖିତେ